ଯେମିତିକି ପରମେଶ୍ୱରଙ୍କ ସ୍ତୁତି ହେଉ। ଆସନ୍ତୁ, ଆମମାନେ ସୁନ୍ଦର ସୁଯୋଗ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ସେଇ ସୁନ୍ଦର ସୁଯୋଗ ନେଇ ପବିତ୍ର ଶାସ୍ତ୍ର ବାଇବଲରୁ ଆମମାନେ କିଛି ଧ୍ୟାନ କରିବା। ଗୋଟେ ଶ୍ରେଣୀ ଗୃହରେ ପପୁନ ଆଉ ଲିପୁନ ଦୁଇ ସାଙ୍ଗ ଥିଲେ। ସେମାନେ ଏକ ବିଦ୍ୟାଳୟର ପ୍ରକୋଷ୍ଠରେ ବସି ପାଠ ପଢ଼ୁଥିଲେ। ଆଉ ସେହି ସମୟରେ ପପୁନର ନୋଟ୍ସକୁ ଲିପୁନ ଚିରିଦେଲା ଆଉ ପପୁନ ସାରଙ୍କୁ ଯାଇ କମ୍ପ୍ଲେନ୍ କଲେ। ଯାଇ କହିଲେ, ସାର୍, ଲିପୁନ ମୋର ଖାତାକୁ ଚିରିଦେଲା। ଆଉ ସାର୍ ଆସି ଲିପୁନକୁ ପ୍ରହାର କରିବା ପାଇଁ ଏକ ବେତ ଆଣିଲେ ଆଉ ଲିପୁନକୁ ପଚାରିଲେ, ଲିପୁନ, ତୁ ପପୁନର ଖାତାକୁ କାହିଁକି ଚିରିଲୁ? ଲିପୁନ କହିଲା, ସାର୍, ମୁଁ ପପୁନର ଖାତାକୁ ମୁଁ ଚିରି ନାହିଁ, ପପୁନ ମିଛ କହୁଛି। ଆଉ ସାର୍ ସେ ବେତଟିକୁ ପପୁ ଲିପୁନର ହାତରେ ଦେଇ କହିଲେ, ଯଦି ପପୁନ ମିଛ କହୁଛି, ତାହେଲେ ଏଇ ବେତଟି ନେ, ପପୁନକୁ ତୁ ପ୍ରହାର କରେ। ଆଉ ଲିପୁନ ସେତେବେଳେ ନିଜ ଭୁଲକୁ ସେ ବୁଝିପାରି ସ୍ୱୀକାର କଲା ଯେ ସାର୍, ମୁଁ ମିଛ କହୁଛି, ପ୍ରକୃତରେ ପପୁନର ଖାତାକୁ ମୁଁ ନିଜେ ଚିରିଛି ଆଉ ସେହି ଦଣ୍ଡ ମୁଁ ନିଜେ ହିଁ ଭୋଗିବି। ମଣିଷ ଆଜି ଏ ପ୍ରକାର ଭୁଲରେ ପଡ଼ିଛି, ଏ ପ୍ରକାର ପାପରେ ପଡ଼ିଛି ଯେ ସେଇ ପାପ, ସେଇ ଅପରାଧ, ସେଇ ଯେଉଁ ଦଣ୍ଡ ତା ପାଇଁ, ଯେଉଁ ଅପରାଧ କରିଛି, ଯେଉଁ ଭୁଲ କରିଛି, ଯେଉଁ ପାପ କରିଛି, ସେଇ ପାପକୁ ସେ କେବେ ହେଲେ ସ୍ୱୀକାର କରେନି। ଆପଣମାନେ ଶୁଣିଥିବେ, ଚୋରକୁ ଯେତେବେଳେ ପୋଲିସ ଧରନ୍ତି, ସେ କେବେ ହେଲେ ସେ ସ୍ୱୀକାର କରେନି କି ମୁଁ ଚୋର କରିଛି ବୋଲି। ସେ ଅନେକ ବିଷୟ ଘୁଡ଼ାଇ ଚାଲେ। ସେ ଯେଉଁ ଚୋର କରିଛି, ସେଇ ଚୋର ବିଷୟକୁ କିପରି ତଳେ ଚାପି ହେବ, ଲୁଚିଯିବ, ସେଥିପାଇଁ ସେ ଅନେକ ବିଷୟ ଘୁଡ଼ାଇ ଚାଲେ। ସେ ନିଜ ଅପରାଧକୁ ସେ ସ୍ୱୀକାର କରେନି। କେବଳ ଚୋର ନୁହେଁ, ଆଜି ଏଇ ସମସ୍ତ ଜଗତର ସମସ୍ତ ମଣିଷ ସେଇ ପ୍ରକାର। ନିଜେ ଯେଉଁ ଅପରାଧ କରେ, ନିଜେ ଯେଉଁ ଭୁଲ କରେ, ନିଜେ ଯେଉଁ କୁକାର୍ଯ୍ୟ କରେ, ସେ କାର୍ଯ୍ୟକୁ କେବେ ହେଲେ ସେ ସମର୍ପିତ କରେ ନାହିଁ ଯେ ମୁଁ ସେହିପରି ଭୁଲ କରିଛି ବୋଲି। ଯଦି ସେ ଗୋଟେ ଅପରାଧ କରେ, ସେ ଅନ୍ୟକୁ ଦୋଷ ଦିଏ। ଦୋଷ ଦେଇକି ମୁଁ ତା ପାଇଁ ସେଇ ଅପରାଧ କରିଛି, ତା ପାଇଁ ସେ ଭୁଲ କରିଛି, ସେଇଟା ମୋର ଦୋଷ ନୁହେଁ, ତାର ଦୋଷ, ସେ କହିଲା ପାଇଁ ମୁଁ କରିଛି। ମନୁଷ୍ୟ ଅନ୍ୟକୁ ଦୋଷ ଦେଇ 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 ଚାଲେ। ଆମେ ଗୋଟେ ବିଷୟ ଯଦି ଦେଖିବା, ବାଇବଲରେ ଯଦି ଆମେ ଦେଖିବା ସୃଷ୍ଟିର ବିଷୟ, ଯେତେବେଳେ ହବା ଆଦମକୁ ପରମେଶ୍ୱର ଏଦନ ଉଦ୍ୟାନରେ ଛାଡ଼ି ଦେଇ ଗୋଟେ ଆଜ୍ଞା ଦେଲେ, କହିଲେ ଏଇ ଏଦନ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରିବ, କିନ୍ତୁ ସ୍ୱଚ୍ଛଦାୟକ ଜ୍ଞାନର ଫଳ ଖାଇପାରିବ ନାହିଁ। ଯଦି ତାହା ତୁମେ ଖାଇବ, ଅତ୍ୟନ୍ତ ତୁମେ ମରିବ ବୋଲି ପରମେଶ୍ୱର କହିଲେ। ଯେତେବେଳେ ହବା ଆଦମ ସେ ଫଳ ଖାଉଛନ୍ତି, ସେତେବେଳେ ପରମେଶ୍ୱରଙ୍କ ଠାରୁ ସେମାନେ ଦୂରେଇ ଯାଉଛନ୍ତି। ଆଉ ପରମେଶ୍ୱର ସେମାନଙ୍କ ନିକଟକୁ ଆସି ଭେଟିବା ସମୟରେ ଆଦମକୁ ପଚାରୁଛନ୍ତି ଯେ ତୁମେ କାହିଁକି ସେ ଫଳ ଖାଇଲ? ସେତେବେଳେ ଆଦମ ନିଜ ଭୁଲକୁ ସେ ସ୍ୱୀକାର କରୁନାହାନ୍ତି, ସେ ଅନ୍ୟକୁ ଦୋଷ ଦେଉଛନ୍ତି। ସେ ହବାକୁ ଦୋଷ ଦେଲେ, କହିଲେ ତୁମେ ଯେଉଁ ଭଗ୍ନୀ ମୋ ନିମନ୍ତେ, ତୁମେ ଯେଉଁ ସଙ୍ଗିନୀ ମୋ ନିମନ୍ତେ ତୁମେ ତିଆର କଲ, ସେ ତ ମୋତେ ଖାଇବାକୁ ଦେଲା। ଆଉ ଯେତେବେଳେ ହବାଙ୍କୁ ପରମେଶ୍ୱର ପଚାରୁଛନ୍ତି, ହବା ମଧ୍ୟ ନିଜ ଭୁଲକୁ ସେ ସ୍ୱୀକାର କରୁନାହାନ୍ତି, ସେ ସର୍ପକୁ ଦୋଷ ଦେଲେ, ଏଇ ସର୍ପ ମୋତେ ଭୁଲାଇଲା। କିନ୍ତୁ ସେହି ସମୟରେ ଯଦି ହବା ଆଦମ ନିଜ ଭୁଲକୁ ସ୍ୱୀକାର କରି କହିଥାନ୍ତେ, ପ୍ରଭୁ, ଆପଣ କହିଥିବା ଅନୁସାରେ ଆମମାନେ, ଆପଣଙ୍କର ଆଜ୍ଞା ଅନୁସାରେ ଆମମାନେ ରହିପାରିଲୁନି, ଆମମାନେ ଏଇ ପ୍ରକାର ବିଷୟରେ ପଡ଼ିଲୁ, ଏଇ ପ୍ରକାର ମନ ହେଲା ଯେ ସେଇ ଭୁଲ କରିବା ପାଇଁ ଆମମାନେ ବାଧ୍ୟ ହେଲୁ, ଆମମାନଙ୍କୁ ତୁମେ କ୍ଷମା କର। ଏଇ ବିଷୟ ଯଦି ହବା ଆଦମ ପରମେଶ୍ୱରଙ୍କ ନିକଟରେ ଆସି ନିଜ ଭୁଲକୁ ଯଦି ସ୍ୱୀକାର କରିଥାନ୍ତେ, ତାହେଲେ ପରମେଶ୍ୱର ସେମାନଙ୍କୁ କହି ହୁଏତ ପରମେଶ୍ୱର ସେମାନଙ୍କୁ ସେ ଏଦନ ଉଦ୍ୟାନରେ ରହିବା ପାଇଁ ପରାମର୍ଶ ଦେଇଥାନ୍ତେ। କିନ୍ତୁ ନିଜ ଭୁଲକୁ ସେମାନେ ସ୍ୱୀକାର କଲେନି। ଆଜିର ମନୁଷ୍ୟ ମଧ୍ୟ ସେଇ ପ୍ରକାର, ସେ ଅନ୍ୟକୁ ଦୋଷ ଦେଇ ଦେଇ ଚାଲେ। ହବା ଯେପରି ଆଦମକୁ ଦୋଷ, ହବା ଆଦମ ଯେପରି ହବାକୁ ଦୋଷ ଦେଲେ, ହବା ଯେପରି ସର୍ପକୁ ଦୋଷ ଦେଲେ, ଏ ପ୍ରକାର ମନୁଷ୍ୟ ନିଜେ ଭୁଲ କଲେ ଆଉ ଅନ୍ୟକୁ ଦୋଷ ଦିଏ। ସେ କୁହେ କି ତାଙ୍କ ପାଇଁ ମୁଁ ଏଇସବୁ ଭୁଲ କଲି। ଆଜି ଯଦି ମୁଁ ଚାକିରି ପାଉନାହିଁ, ସେଇ ବ୍ୟକ୍ତିଙ୍କ ପାଇଁ ମୁଁ ଚାକିରି ପାଉନାହିଁ, ଏପରି ଅନେକ ଲୋକ କୁହନ୍ତି। ଆଜି ଯଦି ମୁଁ ଏଇ ଛୋଟ ପରିବାରରେ ଆଜି ମୁଁ ଗରିବ ହେଇଛି, ତାହେଲେ ସେଇ ବ୍ୟକ୍ତିଙ୍କ ପାଇଁ ଗରିବ ହେଇଛି। ଅନେକ ଦୋଷ ଦିଅନ୍ତି, କିନ୍ତୁ ନିଜ ଭୁଲକୁ ସେମାନେ ସ୍ୱୀକାର କରନ୍ତିନି। କିନ୍ତୁ ଆଜି ମନୁଷ୍ୟ ପରମେଶ୍ୱରଙ୍କ ନିକଟରେ ମଧ୍ୟ ସେଇ ପ୍ରକାର ନିଜ ଭୁଲକୁ ଘୋଡ଼ାଇବା ପାଇଁ, ନିଜ ଭୁଲକୁ ଲୁଚାଇବା ପାଇଁ ଅନେକ ପ୍ରକାର ଚେଷ୍ଟା। ହବା ଆଦମଙ୍କ ବିଷୟ ଯଦି ଦେଖିବା, ନିଜ ଲଜ୍ଜାକୁ ଲୁଚାଇବା ପାଇଁ ସେମାନେ ସି ଘାଗରା ବନାଇ ସେମାନେ ବସ୍ତ୍ର ପରିଧାନ କରୁଥିଲେ। ନିଜ ବୁଦ୍ଧି ବଳରେ ସେମାନେ ସେ ବିଷୟ କରୁଥିଲେ, କିନ୍ତୁ ସେମାନେ ପରମେଶ୍ୱରଙ୍କୁ ଭୁଲି ଯାଉଥିଲେ। ପରମେଶ୍ୱର ତାଙ୍କ ପାଇଁ ଏକ ଯୋଜନା କଲେ ଏବଂ ସେମାନଙ୍କ ପାଇଁ ଏକ ଚର୍ମର ବସ୍ତ୍ର ନିର୍ମାଣ କଲେ। ଆମେ ଗୋଟେ ବିଷୟ ଦେଖିବା ଯେ ଯଦି ଆପଣା ପାପକୁ ସ୍ୱୀକାର କରିବ, ଆଜି ଆପଣା ପାପକୁ ସ୍ୱୀକାର କରିବା ପାଇଁ କୌଣସି ବ୍ୟକ୍ତି ଚାହାନ୍ତି ନାହିଁ। ଆପଣା ପାପକୁ ସେ ଘୋଡ଼ାଇବା ପାଇଁ ଅନେକ ପ୍ରକାର ଚେଷ୍ଟା, ଅନେକ ପ୍ରକାର କାର୍ଯ୍ୟ। କିନ୍ତୁ ହିତୋପଦେଶ 28:13 ଯଦି ଆମମାନେ ଦେଖିବା, ସେ ଲେଖାଯାଏ, ଯିଏ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ। ଯିଏ ଆପଣା ଅଧର୍ମକୁ ଘୋଡ଼ାଏ, ଯିଏ ଆପଣା କୁକାର୍ଯ୍ୟକୁ ଘୋଡ଼ାଏ, ଯିଏ ଆପଣା ଅଧର୍ମ, ପାପ, ଅନେକ ପ୍ରକାର କୁକାର୍ଯ୍ୟକୁ ଲୁଚାଏ, ସେ କେବେ ମଙ୍ଗଳ ପାଏ ନାହିଁ। ହିତୋପଦେଶ 28:13 ଆମେ ଦେଖୁଛୁ। କିନ୍ତୁ ଯିଏ ଆପଣା ଅଧର୍ମକୁ ସ୍ୱୀକାର କରି ଏବଂ ଛାଡ଼େ, ସେ ଦୟା ପାଇବ। କିନ୍ତୁ ଯେ ଆପଣା ଯେଉଁ ଅଧର୍ମ କରିଛି, ଯେଉଁ ପାପ କରିଛି, ତାହା ଯଦି ସ୍ୱୀକାର କରିବ ଏବଂ ଛାଡ଼ିବ, ସେ ପ୍ରକୃତରେ ଦୟା ପାଇବ। ଆମମାନେ ଯଦି ଦେଖିବା ଦାଉଦ ରାଜାଙ୍କ ବିଷୟ, ଯେତେବେଳେ ଦାଉଦ ରାଜା ପରମେଶ୍ୱରଙ୍କ ନିକଟରେ ଆସି କହୁଛନ୍ତି, ଆପଣ ଯଦି ପଢ଼ିବେ ଗୀତ ସଂହିତା 51:4 ଲେଖାଯାଏ, ମୁଁ ତୁମ୍ଭ ବିରୁଦ୍ଧରେ କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ଦାଉଦ କହୁଛନ୍ତି ପରମେଶ୍ୱରଙ୍କ, ପ୍ରଭୁ ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ଦାଉଦ ନିଜ ପାପକୁ ସେ ବୁଝିପାରୁଛନ୍ତି, ନିଜ ଭୁଲକୁ ସେ ବୁଝିପାରୁଛନ୍ତି, ଆଉ କହୁଛନ୍ତି ପ୍ରଭୁ ମୁଁ କେବଳ ତୁମର ବିରୁଦ୍ଧରେ ପାପ କରିଅଛି। ଆଉ ଯଦି ଆପଣ ଦେଖିବେ ଗୀତ ସଂହିତା 32:5 ଦାଉଦ କହୁଛନ୍ତି, ମୁଁ ତୁମ୍ଭ ନିକଟରେ ଆପଣା ପାପ ଲୁଚାଇଲି ନାହିଁ, ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି। କି ଧନ୍ୟ ବିଷୟ, ଯେ ଆପଣା ପାପକୁ ସ୍ୱୀକାର କରେ ସେ ମଙ୍ଗଳ ପାଏ ବୋଲି ଆମେ ଦେଖିଲୁ ହିତୋପଦେଶ 28:13। ଏଠି ଦାଉଦ ଆପଣା ପାପକୁ ସେ ଲୁଚାଉ ନାହାନ୍ତି, ପରମେଶ୍ୱରଙ୍କ ନିକଟରେ ଆଣି କହୁଛନ୍ତି, ପ୍ରଭୁ ମୁଁ ତୁମ ନିକଟରେ ଆପଣା ପାପକୁ ଲୁଚାଇଲି ନାହିଁ, ତୁମ ନିକଟରେ ଆପଣା ପାପକୁ ସ୍ୱୀକାର କଲି। ବାସ୍ତବିକ କଥା, ଯିଏ ଆପଣା ପାପକୁ ନ ଲୁଚାଇ ପରମେଶ୍ୱରଙ୍କ ନିକଟରେ ଆଣି ସ୍ୱୀକାର କରେ ସେ ମଙ୍ଗଳ ପାଏ। ଦ୍ୱିତୀୟ ସାମୁଏଲ 12:13 ଯଦି ଆମେ ଦେଖିବା, ଦାଉଦ ନାଥଙ୍କୁ ଯାଇ କହୁଛନ୍ତି, ସେତେବେଳେ ଦାଉଦ ନାଥଙ୍କୁ କହିଲେ, ମୁଁ ପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି, ମୁଁ କେବଳ ପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି। ଦାଉଦ ନିଜ ପାପକୁ ସେ ବୁଝିପାରୁଛନ୍ତି, ନିଜ ପାପକୁ ସେ ସ୍ୱୀକାର କରନ୍ତି, ନିଜ ଭୁଲକୁ, ମୁଁ ଏ ପ୍ରକାର ଭୁଲ କରିଛି, ପ୍ରଭୁଙ୍କୁ ମଧ୍ୟ କହୁଛନ୍ତି, ପ୍ରଭୁ ମୁଁ କେବଳ ତୁମ ବିରୁଦ୍ଧରେ ପାପ କରିଅଛି। ସେତେବେଳେ ନାଥ ଗୋଟେ ଉତ୍ତର ଦେଲେ ଦାଉଦଙ୍କୁ। ସେତେବେଳେ ନାଥ କହୁଛନ୍ତି, ନାଥ ଦାଉଦଙ୍କୁ କହିଲେ, ସଦାପ୍ରଭୁ ତୁମର ପାପ ମଧ୍ୟ ଦୂର କରିଅଛନ୍ତି। ଯେଉଁମାନେ ପରମେଶ୍ୱରଙ୍କ ନିକଟରେ ଆସି ନିଜ ପାପକୁ ସ୍ୱୀକାର କରନ୍ତି ଆଉ କୁହନ୍ତି, ପ୍ରଭୁ ମୁଁ ତୁମ ବିରୁଦ୍ଧରେ ହିଁ ପାପ କରିଅଛି, ନିଜ ପାପକୁ ନ ଲୁଚାଇ ପରମେଶ୍ୱରଙ୍କ ନିକଟରେ ଆଣି ସ୍ୱୀକାର କରନ୍ତି, ସେମାନଙ୍କୁ ପରମେଶ୍ୱର ସେ ପାପରୁ ଦୂରରେ ରଖନ୍ତି ଏବଂ ପାପରୁ ଉଦ୍ଧାର କରନ୍ତି। ସେମାନଙ୍କୁ ପରମେଶ୍ୱର ମଙ୍ଗଳ ଦିଅନ୍ତି। ଆମମାନେ ଗୀତ ସଂହିତା 121:7 ଯଦି ଦେଖିବା, ସଦାପ୍ରଭୁ ତୁମର ପ୍ରାଣକୁ ରକ୍ଷା କରିବେ। କେଉଁମାନଙ୍କର ପ୍ରାଣକୁ ରକ୍ଷା କରିବେ? ଯେଉଁମାନେ ନିଜ ପାପକୁ ନ ଲୁଚାଇ, ନିଜ ଅପରାଧକୁ ନ ଲୁଚାଇ, ନିଜ ଭୁଲକୁ ନ ଲୁଚାଇ ପରମେଶ୍ୱରଙ୍କ ନିକଟକୁ ଆଣି ସମର୍ପଣ କରନ୍ତି, ସାଲେଣ୍ଡର ହୁଅନ୍ତି, ସେମାନଙ୍କର ପ୍ରାଣକୁ ପରମେଶ୍ୱର ରକ୍ଷା କରିବେ। ସେ ପରମେଶ୍ୱର କିଏ? ଆମମାନଙ୍କ ପାଇଁ କ'ଣ କରିଅଛନ୍ତି? ରୋମୀୟ 4:25-26ରେ ଯଦି ଆମମାନେ ଦେଖିବା, ସେଇଠି ସୁନ୍ଦର ଭାବରେ ଲେଖାଯାଏ। ରୋମୀୟ 4:25-26। ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ତାହା ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ପରମେଶ୍ୱର ଆମମାନଙ୍କ ନିମନ୍ତେ ସେ ସମର୍ପିତ ହେଲେ। ସ୍ୱୟଂ ପରମେଶ୍ୱର ସ୍ୱର୍ଗ ସିଂହାସନ ଛାଡ଼ି ପୃଥିବୀକୁ ମନୁଷ୍ୟ ରୂପ ଧାରଣ କରି ଯୀଶୁ ନାମରେ ଅବତୀର୍ଣ୍ଣ ହେଲେ। ସେ ଆପଣଙ୍କ ପାପ ନିମନ୍ତେ ଏବଂ ମୋର ପାପ ନିମନ୍ତେ, ସେ ଆପଣଙ୍କ ପ୍ରାଣ ଏବଂ ମୋର ପ୍ରାଣକୁ ଉଦ୍ଧାର କରିବା ନିମନ୍ତେ ଏହି ଜଗତକୁ ଆସିଲେ। ସ୍ୱୟଂ ପରମେଶ୍ୱର ସେ ଆପଣଙ୍କର ପାପ ନିମନ୍ତେ ଏବଂ ମୋର ପାପ ନିମନ୍ତେ ସେ ମୃତ୍ୟୁବରଣ କଲେ, ସମାଧିସ୍ଥ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହୋଇ ସ୍ୱର୍ଗ ଆରୋହଣ କଲେ। ସେହି ବ୍ୟକ୍ତିଙ୍କ ଠାରେ ଯେଉଁ ବ୍ୟକ୍ତି ନିଜ ପାପକୁ ସ୍ୱୀକାର କରିଛି, ନିଜ ପାପକୁ ନ ଲୁଚାଇ ପରମେଶ୍ୱରଙ୍କ ନିକଟରେ ଜଣାଇଛି, ସେହି ବ୍ୟକ୍ତିଙ୍କୁ ପରମେଶ୍ୱର ତାର ପ୍ରାଣକୁ ରକ୍ଷା କରିବେ, ସେହି ବ୍ୟକ୍ତିର ପ୍ରାଣକୁ ରକ୍ଷା କରିବେ। ଯେଉଁ ପରମେଶ୍ୱର କି ଆମମାନଙ୍କ ଅପରାଧ ନିମନ୍ତେ କ୍ରୁଶୀୟ ଯନ୍ତ୍ରଣା ସହିଛନ୍ତି, ଆମମାନଙ୍କର ପାପ ନିମନ୍ତେ ମନୁଷ୍ୟମାନଙ୍କର ହାତରେ ସେ କ୍ରୁଶାର୍ପିତ ହେଲେ, କିନ୍ତୁ ସମାଧିସ୍ଥ ହୋଇ ପୁନରୁତ୍ଥିତ ହେଲେ। ମୃତ୍ୟୁ ସେଇ ପରମେଶ୍ୱରଙ୍କୁ ଧରିପାରିଲା ନାହିଁ, ସେଇ ଖ୍ରୀଷ୍ଟଙ୍କୁ ଧରିପାରିଲା ନାହିଁ, କାରଣ ଖ୍ରୀଷ୍ଟ ହେଉଛନ୍ତି ଜୀବନ୍ତ ପରମେଶ୍ୱର। ସେଇ ଜୀବନ୍ତ ପରମେଶ୍ୱରଙ୍କ ଠାରେ ଯେ ଆପଣା ପାପକୁ ନ ଲୁଚାଇ ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିଛି, ଯେ କହିଛି, ପ୍ରଭୁ ମୁଁ ତୁମ ବିରୁଦ୍ଧରେ ପାପ କରିଛି, ତୁମେ ହିଁ ମୋତେ ତୁମେ କ୍ଷମା କର। ଦାଉଦ ଯେଉଁ ପ୍ରକାର ନିଜ ପାପକୁ ସେ ସ୍ୱୀକାର କରୁଛନ୍ତି, ସାଲେଣ୍ଡର କରୁଛନ୍ତି, ଉପସ୍ଥାପନା କରୁଛନ୍ତି, ଠିକ୍ ସେଇ ପ୍ରକାର ଆପଣଙ୍କ ଜୀବନ ଏବଂ ମୋ ଜୀବନରେ ଆପଣା ପାପକୁ ନ ଲୁଚାଅ, ପରମେଶ୍ୱରଙ୍କ ନିକଟରେ ଆଣି ଜଣାଅ, ପ୍ରଭୁ ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ମୋତେ ତୁମେ ରକ୍ଷା କର। ସେତେବେଳେ ପରମେଶ୍ୱର ଆପଣଙ୍କର ପ୍ରାଣକୁ ରକ୍ଷା କରିବେ। ରୋମୀୟ 10:13 ଯଦି ଆମେମାନେ ପଢ଼ିବା, ସେଠି ଲେଖାଯାଏ, ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରେ ସେ ପରିତ୍ରାଣ ପ୍ରାପ୍ତ ହୁଏ। ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରେ, ପ୍ରଭୁଙ୍କ ନାମ ଧରି କହିବେ, ପ୍ରଭୁ ମୁଁ ତୁମ ବିରୁଦ୍ଧରେ ପାପ କରିଅଛି, ତୁମେ ମୋ ନିମନ୍ତେ ସ୍ୱର୍ଗ ସୁଖ ଛାଡ଼ି ପୃଥିବୀକୁ ମନୁଷ୍ୟ ରୂପ ଧାରଣ କରି ଆସିଲ, ମୋ ପାଇଁ ମନୁଷ୍ୟମାନଙ୍କ ହସ୍ତରେ କ୍ରୁଶାର୍ପିତ ହେଲ, ସମାଧିସ୍ଥ ହେଲ, ତୃତୀୟ ଦିନରେ ପୁନରୁତ୍ଥିତ ହୋଇ ସ୍ୱର୍ଗ ଆରୋହଣ କଲ। ସେ ମହାନ ପବିତ୍ର ନାମରେ ବିଶ୍ୱାସ କରି ଆପଣ ଯଦି ହୃଦୟକୁ ପରମେଶ୍ୱରଙ୍କୁ, ସେ ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟକୁ ନିମନ୍ତ୍ରଣ କରିଛନ୍ତି, ଗ୍ରହଣ କରିଛନ୍ତି, ତାହେଲେ ଆପଣଙ୍କ ପ୍ରାଣକୁ ପରମେଶ୍ୱର ରକ୍ଷା କରିବେ। ଦାଉଦ ଗୋଟେ ବିଷୟ ପ୍ରାର୍ଥନା କରନ୍ତି। ଆମେ ଯଦି ଗୀତ ସଂହିତା 51:2 ଯଦି ଆମେ ଦେଖିବା ଦାଉଦଙ୍କର ପ୍ରାର୍ଥନା ବିଷୟରେ, ଗୀତ ସଂହିତା 51:2, ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। ଦାଉଦ ଗୋଟେ ବିଷୟ ପ୍ରାର୍ଥନା କରୁଛନ୍ତି, ମୋର ଅପରାଧ ସବୁ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଏବଂ ମୋର ପାପରୁ ମୋତେ ଶୁଚି କର, ମୋର ପାପରୁ ମୋତେ ଶୁଚି କର। ଏହି ପ୍ରକାର ପ୍ରାର୍ଥନା କରିବା ଆବଶ୍ୟକ। ଆଜି ମନୁଷ୍ୟ ଏହି ପ୍ରକାର ପ୍ରାର୍ଥନା କରିବା ଆବଶ୍ୟକ ଯେ ପ୍ରଭୁ ମୁଁ ତୁମ ବିରୁଦ୍ଧରେ ପାପ କରିଛି, ମୋତେ ତୁମେ ମୋର ଅପରାଧରୁ ତୁମେ ପ୍ରକ୍ଷାଳନ କର। ପରମେଶ୍ୱର ସେଇ ବିଷୟ ଚାହାନ୍ତି। ପରମେଶ୍ୱର ତାର ପ୍ରାଣକୁ ରକ୍ଷା କରନ୍ତି ଯେଉଁ ବ୍ୟକ୍ତି ନିଜ ଅପରାଧକୁ ସାଲେଣ୍ଡର କରିଛି, ଯେଉଁ ବ୍ୟକ୍ତି ନିଜ ପାପକୁ ବୁଝିପାରି ଖ୍ରୀଷ୍ଟଙ୍କ ଠାରେ ସମର୍ପିତ କରିଛି। ସେ ଅପରାଧ ତାଙ୍କର ଅପରାଧ କ୍ଷମା ହୋଇଛି ଏବଂ ତାଙ୍କର ପ୍ରାଣ ପରମେଶ୍ୱର ରକ୍ଷା କରିବେ। ପରମେଶ୍ୱର ଗୋଟେ ବିଷୟ କହନ୍ତି ଯେ ଆପଣା ଅଧର୍ମକୁ ଆଚ୍ଛାଦନ କରେ ସେ କେବେ ମଙ୍ଗଳ ପାଏ ନାହିଁ। ନିଜ ଅଧର୍ମକୁ ନ ଲୁଚାଇ, ନିଜ ଗୋଟିଏ ଭୁଲକୁ ଲୁଚାଇବା ପାଇଁ 10ଟା ଭୁଲ ନ କରି ସେଇ ଗୋଟିଏ ଭୁଲକୁ ପରମେଶ୍ୱରଙ୍କ ନିକଟରେ ଆଣି ଉପସ୍ଥାପନା କରୁ, ପ୍ରଭୁ ମୁଁ ତୁମ ନିକଟରେ ପାପ କରିଅଛି, ତାହେଲେ ପରମେଶ୍ୱର ଆମମାନଙ୍କର ପ୍ରାଣକୁ, ଆପଣଙ୍କର ପ୍ରାଣକୁ ଏବଂ ମୋର ପ୍ରାଣକୁ ରକ୍ଷା କରିବେ। ପ୍ରଭୁ ବାକ୍ୟ ଦ୍ୱାରା ସ୍ତୁତି ହଉ।